ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ସୁନ୍ଦର ଗପଟିଏ ଜାଣିବା। ନେବା ଅପେକ୍ଷା ଦେବା ଶିଖ। ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କୁ ବେଶଭୂଷା ଦେଖି କହିଲା, ବାବୁ, କିଛି ମିଳିବ? ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, ତୁମେ ଜୀବନରେ କାହାକୁ କିଛି ଦେଇଛ? ଭିକାରୀ ଜଣକ କହିଲା, ନା ବାବୁ, ମୋ ପାଖରେ କ'ଣ ବା ଅଛି ମୁଁ ଦେବି? ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ଯଦି କାହାକୁ କିଛି ଦେଇନାହଁ, ତେବେ ମୁଁ କାହିଁକି ଦେବି ତୁମକୁ? ଭିକାରୀ ଏ କଥା ଶୁଣି ଦୁଃଖୀ ହେଇଗଲା। ସନ୍ଧ୍ୟାବେଳକୁ ସେ ଷ୍ଟେସନ ନିକଟ ନିଜ ଘରକୁ ଫେରିଗଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ତାକୁ ନିଦ ହେଲା ହିଁ ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା ବଗିଚାରେ ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀମାନଙ୍କୁ ଫୁଲ ବଦଳରେ ଯିଏ ଯାହା ତାକୁ ଆଦରରେ ଦେଲା, ସେ ମୁଣିରେ ରଖେ। ଯାତ୍ରୀମାନେ ବି ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢ଼ିଲା। ସେଦିନ ସେ ଧନୀ ବ୍ୟକ୍ତିଙ୍କୁ କିଛି ଦିନ ପରେ ସେ ଭିକାରୀ ସହ ପୁଣି ଭେଟ ହେଇଗଲା। ସଙ୍ଗେ ସଙ୍ଗେ ଫୁଲଟି ବଢ଼ାଇ ଦେଲା। ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା ତାକୁ ଦେଲେ। କହିଲେ, ଯେଉଁଠି ଏ ଫୁଲ ଆଣିଛ, ତାର ଯତ୍ନ ନେଉଛ କି ନାହିଁ? ଭିକାରୀ ଜଣକ ଉତ୍ତର ଦେଲା, ମୁଁ ତ ସେ କଥା ଆଦୌ ଭାବିନି। ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗାଇ ନାହିଁ କି ପାଣି ବି ମଧ୍ୟ ଦେଇନାହିଁ। ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାକୁ ଲାଗିଲା। ଯେଉଁଠି ଖାଲି ଜାଗା ଦେଖେ, ସେଠି ସେ ଫୁଲ ଗଛ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା ଓ ତାପରେ ସେ ଫୁଲ ତୋଡ଼ା ମଧ୍ୟ ବିକ୍ରି କରିଲା। ଆଉ ଦିନେ ସେଇ ଧନୀ ବ୍ୟକ୍ତି ଜଣକ ସେଇ ଟ୍ରେନ୍ ଦେଇ ଯାଉଥିଲେ। ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧା ଏକ ବ୍ୟକ୍ତି ଜଣକ ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେ ଧନୀ ଲୋକକୁ ପଚାରିଲେ, ମୋତେ ଚିହ୍ନି ପାରିଲେ? ସେ ଧନୀ ବ୍ୟକ୍ତି କହିଲେ, ନା, କିନ୍ତୁ ମୁଁ ଆପଣଙ୍କ ସହିତ ତିନିଥର। ଧନୀ ବ୍ୟକ୍ତି ଜଣକ କହିଲେ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଜାଣିନାହିଁ। କୁହନ୍ତୁ, କେମିତି ଜାଣିଲେ ମୋତେ? ସେହି ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୁଁ ହେଉଛି ସେଇ ଭିକାରୀ ଯାହାକୁ ଆପଣ କହିଥିଲେ, ଜୀବନରେ କେବେ କାହାକୁ କିଛି ଦେଇଛ? ପ୍ରଥମ ହେଲା, ଅନ୍ୟକୁ ଦେବା ଶିଖ, ଦେବେ ଭଗବାନ ତୁମକୁ ଦେବେ ଓ ଦ୍ୱିତୀୟଟି ହେଲା, କର୍ମ କର, ଭଗବାନ ଫଳ ଦେବେ। ଆଚ୍ଛା, ଏ ପରିବର୍ତ୍ତନ କିପରି? ସେ ଉତ୍ତର ଦେଲା, ଆପଣ ହିଁ ତାର ମୂଳ କାରଣ। ମୋର ଆପଣଙ୍କ ସହ ଦୁଇଥର ଭେଟ ହୋଇଛି ଓ ଦୁଇଥର ଯାକ ଆପଣ ବହୁ ମୂଲ୍ୟ କଥା କହିଛନ୍ତି। ଗପଟି ଏଇଠି ଶେଷ ହେଇଛି। ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ।